ମମିତା ତାତିକୁ ନେଇ ଏବେ ରାଜ୍ୟ ଉଠୁଛି ପଡ଼ୁଛି। ମମିତା ମେହର ହତ୍ୟା ଘଟଣାରେ ପରିବାରର ଅଭିଯୋଗ ଅନୁସାରେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ ଓ ତୁରନ୍ତ ଗିରଫ ଦାବିରେ ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅଭିଯୋଗ ପ୍ରଦାନ କରାଯାଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଧସେଇ ପଶିଥିଲେ ବିଜେପି ନେତ୍ରୀ। ଏନେଇ ଆରମ୍ଭରୁ ହିଁ ବିଜେପି ପକ୍ଷରୁ ଆନ୍ଦୋଳନ ଜାରି ରହିଛି ଏବଂ ମମିତାଙ୍କୁ ନ୍ୟାୟ ପ୍ରଦାନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେଉଥିବା ପରିବେଶ ଜନିତ ସମସ୍ୟା ଓ ଏହାର କୁପ୍ରଭାବକୁ ରୋକିବାରେ ଭାରତ ବିଫଳ ହୋଇଛି। ଭାରତ ସମେତ ପାକିସ୍ତାନ ମଧ୍ୟ ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟାର ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଆମେରିକାର ଅଫିସ ଅଫ୍ ନ୍ୟାସନାଲ ଇଣ୍ଟେଲିଜେନ୍ସ ଏକ ସଦ୍ୟତମ ରିପୋର୍ଟରୁ ଏହା ଜଣାପଡ଼ିଛି। ଏଥିରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ହେତୁ ସୃଷ୍ଟି ହୋଇଥିବା ପରିବେଶ ଓ ସାମାଜିକ ସଙ୍କଟକୁ ମୁକାବିଲା କରିବାରେ ଅତ୍ୟନ୍ତ ଦୁର୍ବଳ ରହିଥିବା 11 ଦେଶ ମଧ୍ୟରେ ଭାରତ ଓ ପାକିସ୍ତାନ ରହିଛି। ଭାରତ ଓ ପାକିସ୍ତାନ ବ୍ୟତୀତ ସବୁଠାରୁ ଅଧିକ ପ୍ରଭାବିତ ହେଉଥିବା ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଆଫଗାନିସ୍ତାନ, ମିଆଁମାର, ଇରାକ, ଉତ୍ତର କୋରିଆ, ଗୁଏତମାଲା, ହାଇତି, ହୋଣ୍ଡୁରାସ, ନିକାରାଗୁଆ ଓ କଲମ୍ବିଆ ରହିଛନ୍ତି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଦାସ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବଦଳିଛନ୍ତି ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ। ନିଲମ୍ବିତ କନେଷ୍ଟବଲ ପ୍ରସନ୍ନ ବେହେରା ଅଟକ ରହିଥିବା ଜଣାପଡ଼ିଛି। ହୋଟେଲ ସାଉଥ୍ ସିଟିକୁ ଲିଜ୍ରେ ନେଇ ଚଳାଉଥିଲେ ପ୍ରସନ୍ନ ବେହେରା। ବିନା ଲାଇସେନ୍ସରେ ଚାଲିଥିଲା ବାର୍। ମୁମ୍ବାଇର ଲାଲବାଗ ଅଞ୍ଚଳର ବହୁତଳ ପ୍ରାସାଦରେ ଲାଗିଲା ଭୀଷଣ ନିଆଁ। 60 ମହଲା ବିଶିଷ୍ଟ ଅଭିଜ୍ଞ ପାର୍କ ବିଲ୍ଡିଂର 19 ମହଲାରେ ଘଟିଛି ଏହି ଅଗ୍ନିକାଣ୍ଡ। ନିଆଁର ପ୍ରଖର ଗତି କାରଣରୁ ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ କୋଠରୀକୁ ଏହି ନିଆଁ ବ୍ୟାପି ଯାଇଥିଲା, ଫଳରେ ସେଠାରୁ ବହୁମାତ୍ରାରେ ଧୂଆଁ ନିର୍ଗତ ହୋଇଥିଲା। ଖବର ପାଇ ଦମକଳ ବାହିନୀର 14 ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଥିଲେ। ଏହି ଘଟଣାର ଭିଡ଼ିଓ ଏବଂ ଫଟୋକୁ ଦେଖିଲେ ଜଣାପଡ଼ୁଛି କି ଏହା କେତେ ଭୟାନକ ଅଗ୍ନିକାଣ୍ଡ। ଏକ ଭିଡ଼ିଓରେ ଜନୈକ ବ୍ୟକ୍ତି ବାଲକୋନିରେ ଝୁଲି ରହିଥିବା ନଜର ଆସୁଛନ୍ତି। ଏହାପରେ କିଛି ସମୟ ପରେ ସେ ତଳେ ପଡ଼ିଯାଉଛନ୍ତି। ସୂଚନା ଅନୁଯାୟୀ ଉକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ 30 ଅରୁଣ ତିୱାରୀ। ଲଖନପୁର ବ୍ଲକର ଭିକମ୍ପାଲି ପଞ୍ଚାୟତ ବାଉଁସେନପାଲି ଗାଁରେ ପଥର କୁଆଁରୀ ପାଖ ଗଛରୁ ଝୁଲୁଥିବା ଗୋଟିଏ ଝୁଲନ୍ତା ଶବ ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖି ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ରେଙ୍ଗାଳି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଶବଟି ବସେନପାଲି ଗାଁର ଇନ୍ଦିରା ଆବାସ ପଡ଼ାର 22 ବାସୁଦେବ ମାଝି ଏବଂ ତାଙ୍କ ପିତା ରମେଶ ମାଝି ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ବ୍ଲକର ଅଡ଼ବା ଥାନା ଅଧିକାରୀଙ୍କ ଚଢ଼ଉ ବେଳେ ଏକ କାର୍ ଭିତରୁ 58 ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଦୁଇ ସ୍ୱାମୀ ଓ ସ୍ତ୍ରୀ ଅଟକ ରହିଥିବା ବେଳେ ବ୍ୟବହୃତ କାର୍କୁ ମଧ୍ୟ ଜବତ କରାଯାଇଛି। ଦୁଇ ଅଭିଯୁକ୍ତ ସ୍ୱାମୀ ମୋନା ସେନାପତି ଏବଂ ସ୍ତ୍ରୀ ଲଳିତା ସେନାପତି ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଦିଲ୍ଲୀ ଯାଉଥିବା ବେଳେ ରାଇପଙ୍କାଠାରେ ପୋଲିସ ଧରିଥିବା କହିଛି। ଏହି ଦୁଇ ଆସାମୀ ମୋହନା ବ୍ଲକ ଅଲିଗଣ୍ଡା ଗ୍ରାମର ବୋଲି ସୂଚନା ମିଳିଛି। ଭାରତୀୟ ଜନତା ପାର୍ଟିର ଖଲିକୋଟ ବ୍ଲକ ସାବୁଳିଆ ପଞ୍ଚାୟତର ସାଂଗଠନିକ ବୈଠକ ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଜଗନ୍ନାଥ ଭୂୟାଁ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଯଜ୍ଞନାରାୟଣ ଦାସ, ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ କୁମାର ରାଉତ, ବରିଷ୍ଠ ରାଜନେତା କିଶୋର ସ୍ୱାଇଁ, ପଦ୍ମଚରଣ ସୁବୁଦ୍ଧି, ସୁର ଭାଇ, ଅଶୋକ ଭାଇ, ପଙ୍କଜ ଭାଇ, ପଞ୍ଚାୟତର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ କିଭଳି ସଫଳତା ମିଳିବ ସେ ନେଇ ଆଲୋଚନା ହୋଇଥିଲା। ଭଦ୍ରକ ଜିଲ୍ଲାରେ ମା' ଗଜଲକ୍ଷ୍ମୀଙ୍କ ପୂଜା ସମସ୍ତ ପୂଜା ମଣ୍ଡପରେ କରୋନା କଟକଣା ମଧ୍ୟରେ ପାଳିତ ହୋଇଛି। ଦୀର୍ଘ 75 ହେବ ଏହି ଗଜଲକ୍ଷ୍ମୀ ପୂଜା ପାଳିତ ହୋଇଆସୁଛି। ଚଳିତ ବର୍ଷ ବେତଡ଼ାଠାରେ 4 ମଣ୍ଡପରେ ମା' ପୂଜା ପାଉଛନ୍ତି। ସରକାରଙ୍କ କରୋନା କଟକଣା ମାନି ସମସ୍ତ ପୂଜା ମଣ୍ଡପରେ ପୂଜା ଯଥାବିଧି ରୀତିନୀତି ଅନୁସାରେ କରାଯାଉଛି। ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ପାଳିତ ହେଉଛି ଏହି ଗଜଲକ୍ଷ୍ମୀ ପୂଜା। ଏହି ପୂଜା 7 ଧରି ଚାଲିବାକୁ ଥିବାବେଳେ ମା'ଙ୍କୁ ବିଦାୟ ଦିଆଯିବ ବୋଲି କହିଛନ୍ତି କମିଟିର ସଦସ୍ୟ। କରୋନା ପାଇଁ 2 ହେଲା ଏଠାରେ ନିରାଡ଼ମ୍ବର ଭାବେ ପୂଜା ହେଉଥିବାରୁ ଭକ୍ତଙ୍କ ସମାଗମ କମ୍ ରହୁଛି। ମୟୂରଭଞ୍ଜ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର 21,40,000 ଲୋକ ଏହି ସୁବିଧା ପାଇବେ। ପୂର୍ବରୁ ରାଜ୍ୟର 6 ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ସେପ୍ଟେମ୍ବର 2021 ଓଡ଼ିଶାର ସ୍ୱାସ୍ଥ୍ୟସେବା ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଛି। ସେପ୍ଟେମ୍ବର 1 ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସ୍ୱାସ୍ଥ୍ୟସେବା ପ୍ରଦାନ ଆରମ୍ଭ ହୋଇଛି। ଏହି କାର୍ଡଟି ବିପଦ ସମୟର ପ୍ରକୃତ ବନ୍ଧୁ। ଏହାଦ୍ୱାରା ଜନସାଧାରଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଖଲିକୋଟ ପଞ୍ଚାୟତ ସମିତି ସଭାଗୃହଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା ହୋଇଯାଇଛି। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ସମେତ ପୋଲସରା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୋଲେଇ, ସମସ୍ତ ବିଭାଗୀୟ ସରକାରୀ ଅଫିସରମାନଙ୍କ ସହ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ସମୀକ୍ଷା କରିବା ସହ ଚିକିଲି ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ବୁଲି ଦେଖିଥିଲେ।